ଏତେ ସବୁ ବାଣ କିଣା ପରେ ବି ସାନାପା ଟୁନୁକୁ ଆଣି ଆହୁରି ବାଣ ଧରେଇ ଦେଇଥିଲେ। ଆଉ ସକାଳ ସକାଳ ଜଳଖିଆରେ ଟୁନୁ ରୁଟି ସହିତ ଚକଟା କାହାକୁ ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ସ୍ୱାମୀଙ୍କୁ ତ ମୋର ବହୁତ ପସନ୍ଦ। ସକାଳୁ ସକାଳୁ ଟୁନୁର ବାଣ ବିକା ଆରମ୍ଭ ହୋଇଯାଇଥିଲା ଆଉ ତାଙ୍କ ବୁଢ଼ୀମା ତାଙ୍କଠୁ ବାଣ କିଣିବାରେ ଲାଗି ପଡ଼ିଥିଲେ। ଦ୍ୱିପହର ଖାଇବାରେ ଆମର ଆଜି ହେଇଥିଲା ଭାତ, ଡାଲମା, କଦଳୀ ପୋଡ଼ା, ଓଉ ଖଟା ଆଉ ସୋରିଷ ଦିଆ ତରକାରୀ। ତାପରେ ବସି ପଡ଼ିଥିଲୁ ମା ଝିଅ ଯାକ ରଙ୍ଗୋଲି ବନେଇବା ପାଇଁ। ଆମ ରଙ୍ଗୋଲି କାହାକୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତାପରେ ଝରକାରେ ଯାଇ ଟିକେ ଲିଚୁ ସଜେଇ ଦେଇଥିଲୁ। ଝରକାରେ ଦେଖିଲା ବେଳକୁ ରାବଣ ପୋଡ଼ିର ପ୍ରିପାରେସନ୍ ଚାଲିଥିଲା ଆଉ ଛୁଆମାନେ ସଙ୍ଗେ ସଙ୍ଗେ ଗୋଟିଏ ରାବଣଟିଏ କରି ଠିଆ କରି ଦେଇଥିଲେ। ତାପରେ ସନ୍ଧ୍ୟା ହେଇଯାଇଥିଲା ଆଉ ଟୁଣୁର ବାଣ ଫୁଟାଇବା ଆରମ୍ଭ ହେଇଯାଇଥିଲା। ପ୍ରଥମେ ସିଗାରେଟ୍ ବାଣ, ତାପରେ ଚକ୍ରି ବାଣ, ତାପରେ ଫୁଲଝରି, ଆହୁରି ବହୁତ କିଛି ବାଣ। ମୋତେ ବାଣ ଫୁଟାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତାପରେ ରାବଣ ପୋଡ଼ିରେ ଅଗ୍ନି ସଂଯୋଗ କରିବାର ଦାୟିତ୍ୱ ଡାଡ଼ିଙ୍କୁ ଦିଆଯାଇଥିଲା ଆଉ ସଙ୍ଗେ ସଙ୍ଗେ ରାବଣ ପୋଡ଼ି ପାଉଁଶ ହେଇଯାଇଥିଲା। ସଭା ଶେଷରେ ସ୍ୱାମୀ ଗୋଟେ ଚକ୍ରି ବାଣ ଫୁଟାଇ ଦେଇଥିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।